ଆମେ ଆସିକି ପହଞ୍ଚିଥିଲୁ ଯୋଉ କୁଶପୁରରେ ଯୋଉ ବୀଭତ୍ସ ହତ୍ୟାକାଣ୍ଡ ଘଟିଛି କାଲି। ଯୋଉ ଶିବ ସାହୁ ଯେ ସାନ ଭାଇ ଯୋଉ ବଡ ଭାଇର ପରିବାରକୁ ଅତି ନିର୍ମମ ଭାବେ ହତ୍ୟା କରିଥିଲା, ଆମେ ଆସିକି ପହଞ୍ଚୁ ଯେ ଅଲେଖ ସାହୁଙ୍କର ଯେ ଶାଶୁ ରୀନା ପୁଷ୍ଟି ଯିଏ ଅଭିଯୋଗ କରିଛନ୍ତି ତାଙ୍କ ସହିତ ଆଲୋଚନା କରିବା କଣ ଘଟଣା ରହିଥିଲା। ସେ କାଲି ପୁରା ବି ମଧ୍ୟ ଥିଲେ, କଣ କହିବେ ପୁରା ଘଟଣା କେମିତି କଣ ଘଟଣା ଘଟିଥିଲା ଏବଂ ଆପଣ ଏଫଆଇଆର ମଧ୍ୟ ଦେଇଛନ୍ତି, ଏ ଘଟଣା କେମିତି ଦେଖୁଛନ୍ତି ଆଉ କଣ ଏଇ ଶିବ ସାହୁ ଏ ଘଟଣା ଘଟେଇଛି ନା ଆଉ କିଏ ଆଦିର ଅଛନ୍ତି? ଆଉ କିଏ ଥିବ ନିଶ୍ଚୟ, ଜଣେ କିଏ କାମ କରିପାରିବ? ଆମେ ସେଇଆ ଖୋଜୁ ଚାହୁଁଛୁ, ଆମର କେମିତି ତମ ନ୍ୟାୟ ମିଳୁ। କଣ ଆପଣ ଭାବୁଛନ୍ତି ମାନେ କିଏ କିଏ ଏ ଘଟଣାରେ ଥିବେ ବୋଲି ଆପଣ ଅନୁମାନ? ଆପଣ ଅନୁମାନ ବାପା ଦେଖ, ମୁଁ ସିଏ ତ ଜଣେ, ଆଉ କିଏ ରଖିଥିବ ମୁଁ ସେଇଟା କହିପାରୁନି, ମିଛରେ କାଇଁ କହିବି। ତା ସ୍ତ୍ରୀ ବି ଥିଲା ସେ ଘରେ, କୁଆଡେ ଶୋଇଥିଲା ସ୍ତ୍ରୀ। ଯଦି ବା ସିଏ ସ୍ୱାମୀ ମୋ କଥା ମାରିବାକୁ ବାହାରିଲା, ତୋର ତୋର ଗୋଟେ ଅଭିଯୋଗ କି ନାଇଁ, ମାରନି କି ଇଏ କରନି କି ଛୋଟ ଛୁଆ ବରଂ ଛାଡ଼ିଦେ, କିଏ ସର୍ଟ ଥିବ ତା ଦେହରେ, କିଏ କାହାକୁ ଆସିବେ, ମୁଁ ସେଟା କହିପାରୁନି ବାପା। ନାଇଁ ଯାହା ଆମେ ସୂଚନା ମିଳୁଛି ଆଗରୁ ପାଟିତୁଣ୍ଡ ଝଗଡ଼ା ବେଳେ ଅନ୍ୟ କିଛି ବାହାରୁ ଲୋକ ଆସିଥିଲେ ବୋଲି, ଏ କେତେ ଦୂର ସତ ଏ ଘଟଣା ଯାହା ଆମେ ଶୁଣୁଛୁ? ଜାଣିନି ବାପା, ମୁଁ ତ ଧର ସେଠି ସେ ରହିଲେ ଆମେ ଏଠି, ମୁଁ ଆମର ଏଇ ନାତି ନାତୁଣୀ ଛୋଟ ଛୁଆ, ମୁଁ ସବୁବେଳେ ଛୁଆଙ୍କ ଜଳେ ରହିଲି, ସରକାର ଯାଇ ନେଇ ଆସେ। ଅଭିଯୁକ୍ତ ଯେ ଶିବ ସାହୁ ସିଏ ମଧ୍ୟ ନିଜେ ମାନୁଛି ଯେ ମୁଁ ଏ ଘଟଣା ନିଜେ କରିଛି। ଆପଣ ଭାବି ପାରୁଛନ୍ତି ଶିବ ସାହୁ ଏ ଘଟଣା ଏକାଟିଆ କରିଛି ନା ଆଉ କିଏ ଆ ସାଙ୍ଗରେ ଅଛି? ଆଉ ପୁଲିସ କି ପୁଲିସ କେମିତି ତଦନ୍ତ କରିବା ଦରକାର, ଇଏ କଣ ଘଟଣା ରହିବା ଦରକାର? ମୁଁ ଚାହୁଁଛି ଯେ ଆମର ପୁରା ନ୍ୟାୟ ଦରକାର, ତଦନ୍ତ କରନ୍ତୁ, ଆମର କେମିତି ତାକୁ ଦଣ୍ଡ ପାଇବା ଦରକାର, ଫାଶୀ ଫାଶୀ ଦରକାର ଆମର। ସିଏ ଯେମିତି ମାରିଛି ଛୋଟ ଛୋଟ କରିକିନି, ଆମର ଦରକାର ଫାଶୀ, ଫାଶୀ ଦରକାର। ତଦନ୍ତ ଏ ଯୋଉ ମହାଙ୍ଗା ପୁଲିସର ଉପରେ ଆପଣ ବିଶ୍ୱାସ ଭରସା ଅଛି ଆପଣ ନ୍ୟାୟ ପାଇବେ ବୋଲି ଚାହୁଁଛି ତ, କଣ କରୁଛନ୍ତି କ୍ରାଇମ ବ୍ୟାଚ୍ କଲେ କଣ? ଦେଖୁଥିଲେ ଆମେ ଯେ ଶିବ ସାହୁଙ୍କର ଯୋଉ ହତ୍ୟା ଘଟେଇଥିଲେ, ଅଲେଖ ସାହୁଙ୍କୁ ଯୋଉ ଅତି ନିର୍ମମ ଭାବେ ହତ୍ୟା କରିଥିଲେ, ତାଙ୍କ ଶାଶୁ ସହିତ ଆଲୋଚନା କରିଥିଲେ, ତାଙ୍କ ଶାଶୁ ମଧ୍ୟ ଦାବି କରୁଛନ୍ତି ଯେ ତଦନ୍ତ ଠିକ ଭାବେ ହବା ଦରକାର ଏବଂ ତଦନ୍ତ କ୍ରାଇମବ୍ରାଞ୍ଚ କରିବା ଦରକାର। ଏ ତଦନ୍ତ ପୁରା ନିରପେକ୍ଷ ହବା ଉଚିତ, ଯେହେତୁ ଶିବ ସାହୁ ଏ ଘଟଣାରେ ନାହାନ୍ତି ସିଏ ମଧ୍ୟ ଦାବି କରୁଛନ୍ତି, ତାଙ୍କ ଶାଶୁ ଏକାଧିକ ଲୋକ ଅଛନ୍ତି। ଆମେ ଆଉ ଜଣେ ମହିଳାଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା, କଣ କହିବେ ଏ ଘଟଣା କେମିତି କଣ? ମୁଁ କହୁଛି ଯେ ମୋ କହିବା କଥା, ଏକଲା ଏ କାମ ସିଏ କରିନାହାନ୍ତି, ଏକଲା କରିନାହାନ୍ତି, ନିହାତି ତାଙ୍କର ଲୋକ ସିଏ ଆଣିଥିବେ। ଆଉ ଆମେ ଶୁଣିବାକୁ ପାଉଛୁ ଯେ ସେ ଯୋଉ ସ୍ପ୍ରେ ମୁହଁରେ ପକେଇକିରି ଯଦି ଧର ହଣାହାଣି କରିଥିବେ କି ନିହାତି ତ ଜଣେ ଚିତ୍କାର କରିଥିବ କରିଥିବ, ପିଲାମାନେ ଧର ଉଠିଥିବେ କି କଣ କରିଥିବେ, ଆଉ ଜଣେ ମଣିଷ କେମିତି ପାଞ୍ଚ ଜଣଙ୍କୁ ମାରିଲେ, ଆମର ଏଇଟା ବିଶ୍ୱାସ ଯାଉନି, ଆମର ଏଇଟା ବିଶ୍ୱାସ ଯାଉନି। ଆମ କହିବା କଥା ଯେ ଜାଗା ବାଡ଼ି ସେକାଶେ ଯଦି କରିଆ ଲାଗିଲା, ଆଇନର ଆଶ୍ରୟ ନିଅ। ତମେ କହୁଛ ଯେ ନା ଥାନାରେ ସଲେଣ୍ଡର କରିକି ତମେ କହୁଛ ଯେ ମତେ ମାଡ଼ପିଟା କଲେ, ଭଲ ମନ୍ଦ କଲେ, ମୁଁ ମାରଧର କଲି ଭଲ ମନ୍ଦ, ସେଇଟା ହଉଛି ମିଛ, ବୁଝିଲ? ଭାଇକି ଯେତେବେଳେ ହାଣିଛି, ଆମେ ଶୁଣିବାକୁ ପାଉଛୁ ଯେ ଭାଇକି ଯେତେବେଳେ ହାଣିଛି, ଭାଇ କହିଛି ଇରେ ଶିବରେ ଶିବରେ ମତେ ଟଙ୍କା ପାଣି ଦେ, ପାଣି ଦେଇକିରି ତାକୁ ଜୀବନରେ ମାରିଛି, ଜାଣିଲ? ଏଇଟା କଣ ଠିକ, ଜାଣିଲ? ମୋ କହିବା କଥା, ଜିଇଥିଲେ ତୁ ବାଣ୍ଠ ଖୁଣ୍ଟ ନେଇଥାନ୍ତୁ, ମରିଗଲା କଣ ତୁ ମୁଁ ପାଇବୁ? ମୋ କହିବା କଥା, ଆମେ ଚାହୁଁଛୁ ମୁଁ ତାଙ୍କର ମୁଁ ସେ ଯିଏ ମରିଛି ରଶ୍ମିତା ପୁଷ୍ଟି, ମୁଁ ତାର ମାଉସୀର ଝିଅ ଭଉଣୀ, ବୁଝିଲ ଭଉଣୀ, ଜାଣିଲ? ଆମେ ଚାହୁଁଛୁ ଟାଇମ ବ୍ରାକ ସିଏ ତଦନ୍ତ ନେଇକିରି ଆମେ ଚାହୁଁଛୁ ତାର ଫାଶୀ ଦଣ୍ଡ, ଜାଣିଲ? ଆଉ ତାପରେ ଆଉ ଗୋଟିଏ ଘଟଣା, ଯୋଉ ସ୍ୱାମୀ ସ୍ତ୍ରୀ ଶୋଇଥିବେ, ସ୍ୱାମୀ ସ୍ତ୍ରୀ ସ୍ୱାମୀ ଯଦି କୋଉଠି ଚୋରି କଲା କି ମରଡ କଲା ଭଲ ମନ୍ଦ, ସ୍ତ୍ରୀ କେମିତି ନ ଜାଣିଲା? ସ୍ତ୍ରୀ ତାକୁ ବ୍ରେକ୍ କଲାନି କାହିଁକି? ସ୍ତ୍ରୀ କାହିଁକି ବ୍ରେକ୍ କଲାନି? ଆମ କହିବା କଥାଟା ଏଇଆ, ଯାହାଟା ସ୍ୱାମୀ କରିବ ସ୍ତ୍ରୀ ଜାଣିବ ନା ନାଇଁ? ସ୍ତ୍ରୀଟା କେମିତି ନ ଜାଣିଲା? ଆମେ ଆମେ ସନ୍ଦେହ କରୁଛୁ ଯେତେବେଳେ ଗୋଟେ ରୁମ୍ରେ ସ୍ୱାମୀ ସ୍ତ୍ରୀ ଶୋଇଛନ୍ତି, ତା ସ୍ୱାମୀ ଯଦି ଉଠିକିରି ଏ କାମଟା କଲା, ସ୍ତ୍ରୀ କେମିତି ନ ଜାଣିଲା କୁହ? ସ୍ତ୍ରୀ ଯଦି ଜାଣିଲା, ସ୍ତ୍ରୀ କେମିତି ବ୍ରେକ୍ ନ କଲା? ତାପରେ ଇଏ କାମ ଉପରେ ସ୍ତ୍ରୀର ହାତ ଅଛି? ଆମ କହିବା କଥା ସ୍ତ୍ରୀର ହାତ ଅଛି। ଦେଖୁଥିଲେ ଆମେ ଆଲୋଚନା କରୁଥିଲୁ ଯୋଉ ଅଲେଖ ସାହୁଙ୍କର ଶାଶୁ ସହିତ ଆଲୋଚନା କରୁଥିଲୁ, ତାଙ୍କର ପରିବାର ସହିତ ଆଲୋଚନା କରୁଥିଲୁ, ତାଙ୍କର ଗୋଟିଏ ଦାବି ରହୁଛି ଯେ ଏ ତଦନ୍ତ କ୍ରାଇମବ୍ରାଞ୍ଚ ହାତକୁ ଯାଉ, ଏ ତଦନ୍ତ ଯେହେତୁ ପାଞ୍ଚ ପାଞ୍ଚଟି ମୁଣ୍ଡ ଗଢିଛି, ଏ ବର୍ତ୍ତମାନ ଆର ପୁରା ପୁଙ୍ଖାନୁପୁଙ୍ଖ ତଦନ୍ତ କରିବାର ଆବଶ୍ୟକତା ଅଛି। ଏବଂ ଆଉ ଗୋଟିଏ କଥା କହୁଛନ୍ତି, ଯେହେତୁ ଶିବ ସାହୁଙ୍କ ସ୍ତ୍ରୀ ମଧ୍ୟ ସନ୍ଦେହ ଘରରୁ ଆସୁଛନ୍ତି, ଶିବ ସାହୁଙ୍କ ସ୍ତ୍ରୀ ମଧ୍ୟ ତଦନ୍ତ ପରିସର ଭିତରକୁ ଆସିବାର ଆବଶ୍ୟକତା ଅଛି, ପୁଲିସ ପୁରା ନିରପେକ୍ଷ ତଦନ୍ତ କରିବାର ଆବଶ୍ୟକତା ପଡିଛି। ଏବଂ ସବୁଠାରୁ ବଡ କଥା ହେଲା, ଯେହେତୁ
ଦି ଭାଇଙ୍କ ମଧ୍ୟରେ ଜମିବାଡି ବିବାଦକୁ ନେଇକି କେନ୍ଦ୍ର କରିକି ଘଟଣା ଘଟିଥିଲା। ଆଗରୁ ମଧ୍ୟ ପୋଲିସ କି ମଧ୍ୟ ଜଣାଇଥିଲା, ଏ ବାବଦରେ ପୋଲିସ କି ମଧ୍ୟ ଘଟଣା ଯାଇଥିଲା। ଆମେ ଯଦି କହିବା ଏ ଘଟଣାକୁ ପୁରା ପୁଙ୍ଖାନୁପୁଙ୍ଖ ତଦନ୍ତ କରିକି ଦୋଷୀ ଏକା ଶିବ ସାହୁ ଏ ଘଟଣା ଘଟେଇଛି ନା ଏ ଘଟଣା ପଛରେ ଆଉ କିଏ ଅଛନ୍ତି, ଆକୁ ପୁଙ୍ଖାନୁପୁଙ୍ଖ ତଦନ୍ତ କରିକି ତଦନ୍ତ କରି ଆବଶ୍ୟକତା ପଡ଼ୁଛି ଏବଂ ତାଙ୍କର ପରିବାର ଲୋକ ଫାଶୀ ଦିଆଯାଉ ବୋଲିକି ଡିମାଣ୍ଡ କରୁଛନ୍ତି। କଟକ ଜିଲ୍ଲା ମାହାଙ୍ଗା କୁଶପୁର ଆଶିଷ ସାମଲ ଅର୍ଗସ ନ୍ୟୁଜ।